ଆଜିର ରେସିପି ଚିକେନ ମହାରାଜା। ତେଲ ପକେଇବ, ସୋରିଷ ତେଲ 1 ଲିଟର, ତା ସହିତ ତେଜପତ୍ର, ପିଆଜ, ଏପଟେ 10 କିଲୋ ଅଷ୍ଟ୍ରେଲିଆ କୁକୁଡ଼ା କଟା ହେଇକି ରଖା ହେଇଛି। ଏପଟେ ଆଳୁକୁ ଛଣା ହେଇଛି। ତାପରେ କଟା ହେଇଥିବା ଟମାଟୋ ପକେଇକି ଭଲରେ କଷିବ। ତାପରେ ଅଦା ରସୁଣ ପେଷ୍ଟ ଦବ। ସବୁ କୁକୁଡ଼ା ଖାଇଥିବ, ବ୍ରଏଲର କୁକୁଡ଼ା ଖାଇଥିବ। ଏଇଟା ଆମର ହେଉଛି ଅଷ୍ଟ୍ରେଲିଆ କୁକୁଡ଼ା। ଏ କୁକୁଡ଼ା ଓନ୍ଲି ଆମ ଗାଁରେ ମିଳୁଛି। ତାପରେ ଗରମ ମସଲା, ମିଟ୍ ମସଲା, ଡାଲଚିନି, ତାପରେ ଲଙ୍କା ଗୁଣ୍ଡ, ଏଭରେଷ୍ଟ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ପକେଇବ। ତାପରେ ପାଣି ଦେଇକି ଭଲରେ କଷିବ। କଷି ସାରିଲା ତାପରେ କଟା ହେଇଥିବା ଅଷ୍ଟ୍ରେଲିଆ କୁକୁଡ଼ାକୁ ତା ଦେହରେ ପକେଇବ। ଏ କୁକୁଡ଼ା ଦେଶୀ କୁକୁଡ଼ା, ନ ବ୍ରଏଲର କୁକୁଡ଼ା। ଏଇଟା ରୋଷେଇ କଲେ ମଟନ ଭଳିଆ ଲାଗିବ, ଚିକେନ ଭଳିଆ ଲାଗିବନି। ଏଇଟା ହେଉଛି ଅଷ୍ଟ୍ରେଲିଆ କୁକୁଡ଼ା। ତାପରେ ଭଲରେ କଷିବ, ଯେତେ କଷିବ ତାର ଟେଷ୍ଟ ସେତେ ଆସିବ। ହେଇଗଲା, କେତେ କଲରଫୁଲ ହେଇଗଲା ଚିକେନ ମହାରାଜା। ଏଟା ଅଷ୍ଟ୍ରେଲିଆ କୁକୁଡ଼ାରେ ହେଇଛି, ଦେଶୀ କୁକୁଡ଼ା। ଭଲରେ ଫୁଟିଲା ପରେ ଦେଖ ଆର କେତେ ଲୁକ୍ ହେଲାଣି। ଆକୁ ଖାଇଲେ କେମିତି ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ। ତାପରେ କଟା ହେଇଥିବା ଆଳୁକୁ ପକେଇବ। ଆଳୁକୁ ପକାଇ ସାରିଲା ପରେ କିଛି ସମୟ ପରେ ଦେଖିବ ହେଇଗଲା ଆପଣଙ୍କର ଚିକେନ ମହାରାଜା।